ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀ ଓ ଚକ୍ର ରାଜଙ୍କ ସହ ଚତୁର୍ଦ୍ଧା ମୂରତି ନିଆରା ଠାକୁର ରଥଯାତ୍ରା ପୂର୍ବରୁ ଆସିବେ ସ୍ନାନବେଦୀକୁ। ଶହେ ଆଠ ଗରା ସୁବାସିତ ଜଳରେ କରିବେ ଦିବ୍ୟ ସ୍ନାନ। ଖୋଲା ଆକାଶ ତଳେ ବିଘ୍ନହର୍ତ୍ତା ଗଜାନନ ବେଶରେ ଦେବେ ଦିବ୍ୟ ଦର୍ଶନ। ପବିତ୍ର ସ୍ନାନଯାତ୍ରା ଅବସରରେ ଆମର ପ୍ରତ୍ୟକ୍ଷ ଧାରା ବିବରଣୀ ଶହେ ଆଠ ଗରା ଜୁନ୍ ବାଇଶ ଭୋର ଚାରିଟାରୁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।